ଆସ ଆଜି ଆମେ ପଢ଼ିବା ସମ୍ବେଗ ବା ମୋମେଣ୍ଟମ୍ କ'ଣ। ମନେକର ମାସ ମାସ ଧରି ତମେ ଗୋଟିଏ ସମ୍ପତ୍ତିର ଠିକଣା ଖୋଜୁଛ। ପରିଶେଷରେ ତମେ ଗୋଟିଏ ପୁରୁଣା ମନ୍ଦିରରେ ଏକ ଠୁଳ ସମ୍ପତ୍ତି ପାଇଲ। ଏହି ସମ୍ପତ୍ତି ଏକ କାଚର ପଛପଟେ ଥିଲା। ଆଚ୍ଛା, ସେହି ସମୟରେ ଗୋଟିଏ ଚୋର ମଧ୍ୟ ଆସି ସେଠି ପହଞ୍ଚିଲା ଏବଂ ତା ପାଖରେ ତାକୁ ସାହାଯ୍ୟ କରିବା ପାଇଁ ଗୋଟିଏ ବଡ଼ ପଥର ଥିଲା। ତୁମ ପାଖରେ କେବଳ ଗୋଟିଏ ଛୋଟିଆ ପଥର ଅଛି। ତାହେଲେ କାଚଟି ଭାଙ୍ଗିବା ପାଇଁ ତୁମେ କ'ଣ କରିବ, ଯାହାଦ୍ୱାରା ସବୁ ସମ୍ପତ୍ତିକୁ ତୁମେ ନେଇପାରିବ? ଚାଲ ଦେଖିବା ସେ ଚୋରର ପ୍ଲାନ୍ କ'ଣ। ସେ ଯଦି ବଡ଼ ପଥରଟି ପକାଇବ, ତାହେଲେ କାଚଟି ସହଜରେ ଭାଙ୍ଗିଯିବ। ତମେ ଯଦି ସେଇ ଛୋଟ ପଥରଟି ପକାଇବ, ତାହେଲେ ସେ କାଚଟି ଭାଙ୍ଗିପାରେ ବା ଭାଙ୍ଗି ନପାରେ। କିନ୍ତୁ କାହିଁକି ଜଣାପଡ଼ୁଥିବ? କାହିଁକି? କାରଣ ସେମାନଙ୍କର ଆକାରରେ ପାର୍ଥକ୍ୟ ଅଛି ଏବଂ ସେମାନଙ୍କର ବସ୍ତୁତ୍ୱ ମଧ୍ୟ ଅଲଗା ଅଟେ। ତେଣୁ ଓଜନିଆ ପଥରଟି କାଚକୁ ଭାଙ୍ଗିବାକୁ ସକ୍ଷମ ହେଲା ବେଳେ ହେଲା କି? କାହିଁକି ନା ଏହା କାଚ ଉପରେ ଅଧିକ ବଳ ପ୍ରୟୋଗ କଲା। ତେଣୁ ଏଥିରୁ ଆମେ କ'ଣ ଜାଣିଲେ? ବଳ ବସ୍ତୁର ବସ୍ତୁତ୍ୱ ଉପରେ ନିର୍ଭର କରେ। ତେଣୁ ସେହି ପଥରଟିକୁ ବ୍ୟବହାର କରି ଚୋରଟି ସବୁ ସମ୍ପତ୍ତି ନେଇ ବିଜୟୀ ହୋଇପାରେ। କିନ୍ତୁ ଏବେ ତ ତମ ଉପରେ ଅଧିକା ଚାପ ପଡ଼ିଗଲା ନା? ତମେ କିପରି ଛୋଟ ପଥର ସାହାଯ୍ୟରେ କାଚଟିକୁ ଭାଙ୍ଗିପାରିବ? ଚିନ୍ତା କରୁ କରୁ ତୁମ ମୁଣ୍ଡକୁ ଗୋଟିଏ ଉପାୟ ଆସିଲା। ତୁମେ ତୁମ ପକେଟରେ ଗୋଟିଏ ଖେଳନା ବନ୍ଧୁକ ପାଇଲ। ତେଣୁ ସେ ଛୋଟ ପଥରଟିକୁ ବନ୍ଧୁକ ଦ୍ୱାରା କ'ଣ କଲ? ଫୁଟେଇଲ। ଆଚ୍ଛା, ଏହା ନିଶ୍ଚିତ ଭାବରେ କ'ଣ କରିବ? କାଚଟିକୁ ଭାଙ୍ଗିପାରିବ। କିନ୍ତୁ କାହିଁକି? କାରଣ ଛୋଟ ପଥରଟିର ପରିବେଗ ବଢ଼ିଗଲା। ତେଣୁ ଅଧିକ ପରିବେଗ କାଚ ଉପରେ ଅଧିକ ବଳ ପ୍ରୟୋଗ କଲା ଏବଂ ଏହା ଭାଙ୍ଗିଗଲା। ଏହି ଉପାୟ ଦ୍ୱାରା ତୁମେ ଆଉ ଗୋଟିଏ ମୁଖ୍ୟ ଜିନିଷ ଜାଣିପାରିଲ। କ'ଣ ନା ବଳ ପରିବେଗ ଉପରେ ମଧ୍ୟ ନିର୍ଭର କରେ। ତେଣୁ ଆମେ ଦୁଇଟା ଜିନିଷ ଏଠାରେ ଜାଣିଲେ। କ'ଣ ନା ଏଠାରେ ଦୁଇଟା ଯାକ ଯଦି ଆମେ ମିଶାଇ ପାରିବା, ତାହେଲେ କ'ଣ ପାଇବା ଆମେ? ନା ବଳ ବସ୍ତୁର ଉଭୟ ବସ୍ତୁତ୍ୱ ଓ ପରିବେଗ ଉପରେ ନିର୍ଭର କରେ। ଯାହା ତୁମେ ଏବେ ଜାଣିଲ, ନ୍ୟୁଟନ ବହୁ ପୂର୍ବରୁ ଏହାକୁ ଆବିଷ୍କାର କରିଥିଲେ। ସେ ଅନୁଭବ କରିଥିଲେ, ଯଦି ଉଭୟ ବସ୍ତୁତ୍ୱ ଓ ପରିବେଗକୁ ଆମେ ମିଶାଇ ଦେବା, ଆମେ ପ୍ରକୃତରେ ବଳର ପରିମାଣକୁ ହିସାବ କରିପାରିବା। ଏହା ହିଁ ସମ୍ବେଗ ବିଷୟରେ ଧାରଣା ଦେଇଥିଲା। ସମ୍ବେଗ ହିଁ ବଳକୁ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ। ଚାଲ ଦେଖିବା କିପରି। ଗୋଟିଏ ବସ୍ତୁର ବସ୍ତୁତ୍ୱ ଏମ୍, ପରିବେଗ ଭି ହେଲେ ଆମେ ସମ୍ବେଗ ବା ମୋମେଣ୍ଟମ୍ ବସ୍ତୁତ୍ୱ କ'ଣ ହେବ? ନା ବସ୍ତୁତ୍ୱ ଗୁଣନ ପରିବେଗ ଅଟେ। ତେଣୁ ସମ୍ବେଗକୁ ପି ବୋଲି ଲେଖିଲେ P is equal to M V ହେବ। ତେଣୁ ବଡ଼ ପଥରଟିର ଅଧିକ ସମ୍ବେଗ, କାରଣ ଏହାର ବସ୍ତୁତ୍ୱ ଅଧିକ, ଏବଂ ଛୋଟ ପଥରଟିର ସମ୍ବେଗ ଅଧିକ, କାରଣ ଏହାର ପରିବେଗ ଅଧିକ। ତେଣୁ ଦୁଇ ଜଣଙ୍କର ସମ୍ବେଗ ଅଧିକ ଥିବାରୁ ଦୁଇ ଜଣ ଯାକ କାଚକୁ ଭାଙ୍ଗିବାରେ ସକ୍ଷମ ହେଲେ। ତେଣୁ ଆମେ ସମ୍ବେଗ ସାହାଯ୍ୟରେ ବହୁତ କିଛି ଜିନିଷ ବୁଝିପାରିବା। ଚାଲ ଦେଖିବା। ଜଣେ ଫାଷ୍ଟ ବୋଲର ଦୂରରୁ ବହୁ ଜୋରରେ ଦୌଡ଼େ କାହିଁକି? ଦୂରରୁ ଜୋରରେ ଦୌଡ଼ିବା ଦ୍ୱାରା ସେ ଅଧିକ ପରିବେଗ ଧାରଣ କରିଥାଏ। ତା ମାନେ ସେ ଅଧିକ ସମ୍ବେଗ ସୃଷ୍ଟି କରିଥାଏ। ଏହି ସମ୍ବେଗ ବଲ୍କୁ ଅଧିକ ପରିବେଗରେ ଗତି କରାଏ। ଏହି ପ୍ରକାର ସମାନ ଟେକ୍ନିକ୍ ଆମକୁ ଜାଭଲିନ୍ ଥ୍ରୋରେ ମଧ୍ୟ ଦେଖିବାକୁ ମିଳେ। ଖେଳାଳିମାନେ ଜୋରରେ ଦୌଡ଼ି ଅଧିକ ସମ୍ବେଗକୁ ଧାରଣ କରନ୍ତି, ଯାହା ଜାଭଲିନ୍କୁ ଦୂରକୁ ଫୋପାଡ଼ିବାରେ ସାହାଯ୍ୟ କରିଥାଏ। ତେଣୁ ବର୍ତ୍ତମାନ ତୁମେ ଏବଂ ଚୋର ଦୁଇ ଜଣ ଯାକ ସମ୍ବେଗକୁ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବ ଏବଂ ଏହା କିପରି କାମ କରେ ମଧ୍ୟ ଜାଣିପାରିଥିବ। ଏଥର ତୁମେ ଦୁଇ ଜଣ ଯାକ କାଚଟିକୁ ଭାଙ୍ଗିପାରିବ ଏବଂ ସମ୍ପତ୍ତିକୁ ଦୁଇ ସମାନ ଭାଗ କରି ନେଇପାରିବ। ଆଚ୍ଛା, ଏବେ ଚାଲ ଦେଖିବା କ'ଣ ନା ଆମେ ଜାଣିଲେ କ'ଣ ନା ସମ୍ବେଗ ବସ୍ତୁତ୍ୱ ଆଉ ପରିବେଗର ଗୁଣଫଳ ଅଟେ। ସମ୍ବେଗ, ଯାହାକୁ ପି କହୁଛେ, ପି is equal to କେତେ? ନା ବସ୍ତୁତ୍ୱ ଗୁଣନ ପରିବେଗ। ଯେହେତୁ ପରିବେଗ ଗୋଟିଏ ସଦିଶ ରାଶି, ତେଣୁ ସମ୍ବେଗ ମଧ୍ୟ ଏକ ସଦିଶ ରାଶି। ତେଣୁ ସମ୍ବେଗର ଦିଗ ପରିବେଗର ଦିଗ ସହିତ ସମାନ ଅଟେ। ଆମେ କିପରି ସମ୍ବେଗର ଏସ୍ଆଇ ଏକକ ନିର୍ଣ୍ଣୟ କରିବା? ଯେହେତୁ ଆମେ ଜାଣିଛେ ସମ୍ବେଗ ସମାନ କେତେ? ବସ୍ତୁତ୍ୱ ଗୁଣନ ପରିବେଗ। ବସ୍ତୁତ୍ୱର ଏସ୍ଆଇ ଏକକ ହେଉଛି କେଜି ଏବଂ ପରିବେଗର ଏସ୍ଆଇ ଏକକ ହେଉଛି ମିଟର ପର ସେକେଣ୍ଡ। ତେଣୁ ସମ୍ବେଗର ଏସ୍ଆଇ ଏକକ କେତେ ହେବ? ନା KG into metre per second. ସମ୍ବେଗର ଏହି ଏକକ ଦର୍ଶାଏ ଯେ ଗୋଟିଏ ବସ୍ତୁର ବସ୍ତୁତ୍ୱ ଭିତରେ କେତେ ପରିମାଣର ଗତି ଗଚ୍ଛିତ ହୋଇ ରହିଛି। ଏବେ ଚାଲ କେମିତି ସମ୍ବେଗ ନିର୍ଣ୍ଣୟ କରିବା ଆମେ ଦେଖିବା। ଦେଖ, ଏଠି କେସ୍ ୱାନ୍ରେ ଗୋଟିଏ ଲୋକ ରାସ୍ତାରେ ଛିଡ଼ା ହୋଇଛି। ହଠାତ୍ ଗୋଟିଏ ବାଇସାଇକେଲ, ଯାହାର ବସ୍ତୁତ୍ୱ 50 କେଜି ଏବଂ ପରିବେଗ 60 ମିଟର ପର ସେକେଣ୍ଡ, ସେହି ଲୋକଟିକୁ ବାଡ଼େଇ ଦେଲା। ସାଧାରଣ ଭାବରେ ସେ ନିହାତି କ'ଣ ଆଘାତ ପାଇବ। କେସ୍ ଟୁରେ କ'ଣ ହେଉଛି? ସେହିପରି ଗୋଟେ ଲୋକ ରାସ୍ତାରେ ଛିଡ଼ା ହେଇଛି। ହଠାତ୍ ଗୋଟିଏ ଟ୍ରକ୍, ଯାହାର ବସ୍ତୁତ୍ୱ 2500 କେଜି, ସେହି ଏକା ପରିବେଗ 60 ମିଟର ପର ସେକେଣ୍ଡରେ ଗତି କରୁଛି, ଲୋକଟିକୁ ବାଡ଼େଇ ଦେଲା। ତେଣୁ କ'ଣ ହେବ? ନିହାତି ଭାବରେ ଏଠି ଲୋକଟି ମରିଯିବ। ଆଚ୍ଛା, ଏଠି ଦେଖିବା କ'ଣ ହେଉଛି। ଯଦିଓ ସାଇକେଲ ଓ ଟ୍ରକ୍ ଏକା ପରିବେଗ 60 ମିଟର ପର ସେକେଣ୍ଡରେ ଗତି କରୁଛନ୍ତି, କିନ୍ତୁ ଏଠି ପାର୍ଥକ୍ୟ କେଉଁଥିରେ ଦେଖାଯାଉଛି? ବସ୍ତୁତ୍ୱରେ। ଚାଲ ଦେଖିବା ଏହି ଦୁଇଟି ଯେଉଁ ଜିନିଷକୁ ବା କେସ୍କୁ ଆମେ କେମିତି ଏଇ ବିଜ୍ଞାନ ସାହାଯ୍ୟରେ ବୁଝିବା। ଦେଖ, ଏଠି ବସ୍ତୁର ବସ୍ତୁତ୍ୱ ପ୍ରଥମ କେସ୍ରେ ଏମ୍ is equal two 50 KG, ପରିବେଗ 60 metre per second. ତେଣୁ momentum P is equal to M into V. P is equal to mass ହେଲା କେତେ? 50 କେଜି ଇଣ୍ଟୁ ପରିବେଗ ହେଲା 60 ମିଟର ପର ସେକେଣ୍ଡ। ତେଣୁ ସମ୍ବେଗ ବା ପି କେତେ ହେଇଗଲା? 3000 କେଜି ମିଟର ପର ସେକେଣ୍ଡ। ଦ୍ୱିତୀୟ କେସ୍ରେ କ'ଣ ହେଉଛି? ବସ୍ତୁତ୍ୱ ହେଉଛି 2500 କେଜି, ପରିବେଗ ହେଉଛି 60 ମିଟର ସେକେଣ୍ଡ ପର ସେକେଣ୍ଡ। ଆଉ ତାହେଲେ ସମ୍ବେଗ କେତେ ହେଲା? ଏମ୍ ଇଣ୍ଟୁ ଭି। ତାହେଲେ ପି is equal two କେତେ ହେଲା? 2500 କେଜି ଇଣ୍ଟୁ 60 ମିଟର ପର ସେକେଣ୍ଡ, ତାମାନେ 1,25,000 କେଜି ମିଟର ପର ସେକେଣ୍ଡ। ତେଣୁ ଏଠାରେ କେସ୍ ୱାନ୍ର ସମ୍ବେଗ କେସ୍ ଟୁର ସମ୍ବେଗ ଠାରୁ କମ୍ ଅଟେ, ଯାହାଦ୍ୱାରା କେସ୍ ୱାନ୍ରେ ଲୋକଟି ସାଇକେଲ ଦ୍ୱାରା ଅଳ୍ପ ଆଘାତ ପାଇଲା ବେଳେ କେସ୍ ଟୁରେ ଲୋକଟି ଟ୍ରକ୍ ଦ୍ୱାରା ଅତ୍ୟଧିକ ଆଘାତ ପାଇବ କିମ୍ବା ମରିଯିବ। ଆଚ୍ଛା, ଏଠାରେ ଆମେ ଆସ ଦେଖିବା ସ୍ଥିର ବସ୍ତୁର ସମ୍ବେଗ କେତେ। ଏହାର ଉତ୍ତର ପାଇଁ ଆମେ ଗୋଟିଏ ଉଦାହରଣ ଦେଖିବା। ଦେଖ, ଏଠି ଗୋଟେ କାର୍ ସ୍ଥିର ଅବସ୍ଥାରେ ଅଛି। ଆର ବସ୍ତୁତ୍ୱ ହେଉଛି ଏମ୍, ହେଲା କି? ପରିବେଗ ହେଉଛି 0 ମିଟର ପର ସେକେଣ୍ଡ। ତାହେଲେ ସମ୍ବେଗ ପି is equal two କେତେ ହେବ? ଏମ୍ ଇଣ୍ଟୁ ଭି। ତେଣୁ M into 0 metre per second କି 0 ଇଣ୍ଟୁ ଏମ୍ କେତେ ହେଇଯିବ? 0 କେଜି ମିଟର ପର ସେକେଣ୍ଡ। ତାମାନେ ଆମେ ଜାଣିଲେ ଏଠି କ'ଣ? ସ୍ଥିର ବସ୍ତୁର ସମ୍ବେଗ 0 ଅଟେ।